ଶ୍ରାବଣରେ ଶୁଖିଲା ବାର ଜିଲ୍ଲାରେ ସ୍ଥିତି ସଙ୍ଗୀନ। ବର୍ଷା ଅଭାବ ଯୋଗୁଁ ନା ଜଳସେଚନ ନଥିବାରୁ ମରୁଡ଼ି। ଜଳସେଚନ ସୁବିଧା ଥିଲେ ମରୁଡ଼ି କେମିତି ହେବ? କାଗଜ କଲମରେ ଜଳସେଚିତ ଜମି, ବାସ୍ତବରେ ମରୁଡ଼ି। ଚାଷୀଙ୍କୁ ସରକାରଙ୍କ ପ୍ରତାରଣା। ସବୁ ବ୍ଲକରେ କେବେ ହେବ ସର୍ବନିମ୍ନ 35% ଜଳସେଚନ ସୁବିଧା? ଶ୍ରାବଣରେ ଚାଷ ଜମିରେ ଆଣ୍ଠୁଏ ପାଣି ହେବା କଥା, କିନ୍ତୁ ବର୍ଷା ଅଭାବରୁ ବିଲ ଫାଟିଆଁ କରିଛି। ଉପକୂଳ ଜିଲ୍ଲାରେ ସ୍ଥିତି ସଙ୍ଗେ। ଜଳସେଚନ ପାଇଁ କୌଣସି ବିକଳ୍ପ ନଥିବାରୁ ଭଗବାନଙ୍କ ଭରସାରେ ଜଗତସିଂହପୁର ଜିଲ୍ଲାର ଚାଷୀ। ଶ୍ରାବଣ ଶେଷ ବେଳକୁ ଚାଷ କାମ ସରିଯିବା କଥା, କିନ୍ତୁ ସରକାରଙ୍କ ଧୋକା, ଜଳସେଚନର ଅଭାବ ଚାଷୀଙ୍କ ଚିନ୍ତା ବଢ଼ାଇଛି। କେନାଲରେ ପାଣି ନାହିଁ, ବର୍ଷା ବି ହେଉନାହିଁ। ଜିଲ୍ଲାରେ ପାଣି ନାହିଁ, ଫାଟିଛି ଆଉ ଶୁଖିଲା ହଳ ହେଇକି ପଡ଼ିଛି। ବର୍ତ୍ତମାନ ଆଣ୍ଠିଏ ପାଣି ରହିବା କଥା, କିନ୍ତୁ ଶୁଖିକିରି ଫାଟିଛି ହଳ। ଆପଣ ଆପଣ ତ ଦେଖୁଛନ୍ତି ତଳି ମୁଣ୍ଡା ଅବସ୍ଥା, ଆପଣ ଦେଖନ୍ତୁ ତଳି ମୁଣ୍ଡା ଆଗରେ ଦେଖନ୍ତୁ ଶୁଖିଲା ଆଉ ମରିବ ଉପାରେ ବି ହେଉନି। ଆଜ୍ଞା, ଏ ବର୍ଷ ତ ବିଲକୁଲ ବର୍ଷା ହିଁ ନାହିଁ। ଯାହା ମଝିରେ ବର୍ଷା ହେଇଥିଲା ତଳି ପକାଇଥିଲୁ, ସେଇ ଟାଇମ୍ରେ ବି ହଳ ବି କରିଦେଇଥିଲୁ, ଖରା କାଦୁଅ କରିଦେଇଥିଲୁ। ଆମେ କହିଲୁ ତାପରେ ବର୍ଷା ହେବ, ତଳି ବି ଆମର ହେଇଯାଇଥିବ, ଆମେ ରୋଇବୁ। ଏବେ ତଳି ମରିକିରି ପୁରା ଜଳିଲାଣି, ଆଉ ଟୋଟାଲ ବର୍ଷା ନାହିଁ, ଜମି ଫାଟିଲାଣି। ମୁଁ ଯାଇ ପାଣି ଆସୁ ବର୍ତ୍ତମାନ ଆମର ବ୍ୟାରେଜରୁ ଯେଉଁ ପାଣି ଆସୁଛି, ଆମେ ତାକୁ ଯାହା ବି ପାଣି ଆସୁଛି ଆମେ ଏତିକି ରିକ୍ୱେଷ୍ଟ ଦେଉଛୁ, ସେତିକି ନ ଆସିପାରିଲେ ମଧ୍ୟ ତଥାପି ତା'ର 90% ପାଣି ଆସୁଛି। ଆସିଲେ ମଧ୍ୟ ଆମେ ସବୁ ଜମିକୁ ଆଟ୍ ଏ ଟାଇମ୍ ପାଣି ଦେବା ସମ୍ଭବ ହେଇପାରୁନି, ଯେହେତୁ ବର୍ଷା ନାହିଁ। ତେଣୁ ଆମେ ରୋଟେସନ ବେସିସ୍ରେ ଖୋଦ ସରକାରଙ୍କର ପ୍ରତିଶ୍ରୁତି ଥିଲା ରାଜ୍ୟର 314 ବ୍ଲକରେ ହେବ ଜଳସେଚନ ସୁବିଧା, କିନ୍ତୁ 15 ବର୍ଷ ପରେ ବି ପ୍ରତିଶ୍ରୁତି ପୂରଣ କରିପାରିଲେନି ସରକାର। ବିଧାନସଭାର ଉତ୍ତର କହୁଛି 68 ବ୍ଲକ ସର୍ବନିମ୍ନ 35% ଜଳସେଚନରୁ ବଞ୍ଚିତ। ଯଦି ବାକି 246 ବ୍ଲକରେ 35% ଜଳସେଚନ ହୋଇଛି, ତାହେଲେ ମରୁଡ଼ି ହେଲା କିଭଳି? ବିଧାନସଭାରେ ଖୋଦ ମନ୍ତ୍ରୀ କହିଥିଲେ ବିଗତ 5 ବର୍ଷରେ 8,36,000 ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚିଛି, ତାହେଲେ ମରୁଡ଼ି ଅବସ୍ଥା କାହିଁକି? ଏହେଉଛି ବାସ୍ତବତା। ବିଧାନସଭାରେ ମନ୍ତ୍ରୀ କହିଥିଲେ ଜଳସେଚନ ନେଇ କୌଣସି ନିର୍ଦ୍ଦିଷ୍ଟ ଅର୍ଥ ବ୍ୟବସ୍ଥା ନାହିଁ, ହେଲେ 1996-97ରୁ 2007-08 ଯାଏ ବିଭିନ୍ନ ବଡ଼ ବଡ଼ ଜଳସେଚନ ପ୍ରକଳ୍ପରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। 2016-17ରୁ 2018-19 ମଧ୍ୟରେ କେନାଲ ପୁନରୁଦ୍ଧାର ପାଇଁ ଖର୍ଚ୍ଚ ହୋଇଛି 656.74 କୋଟି ଟଙ୍କା, କିନ୍ତୁ ଏହେଉଛି ବାସ୍ତବ ଚିତ୍ର। ବର୍ଷା ଉପରେ ନିର୍ଭରଶୀଳତା କମାଇବାକୁ ଜଳସେଚନ ପାଇଁ ଜଳନିଧି ଯୋଜନା ଆରମ୍ଭ କରିଥିଲେ ସରକାର। କହିଥିଲେ ରାଜ୍ୟର ସବୁ ଚାଷ ଜମି ଜଳସେଚିତ ହେବ, ହେଲେ ରାଜ୍ୟର ଚାଷ ଉପଯୋଗୀ ମୋଟ 61,80,000 ହେକ୍ଟର ଜମିରୁ ମାତ୍ର 42,45,000 ହେକ୍ଟର ଜମିରେ ଜଳସେଚନ ସୁବିଧା ପହଞ୍ଚିପାରିଛି, ଯାହାକି ମୋଟ ଚାଷ ଜମିରେ 69%। ଇଏ ସରକାରୀ ତଥ୍ୟ, କିନ୍ତୁ ବାସ୍ତବ ସ୍ଥିତି ଅଲଗା। ଯଦି 69% ଜମି ଜଳସେଚିତ ହୋଇଛି, ତାହେଲେ 12 ଜିଲ୍ଲାରେ ମରୁଡ଼ି ସ୍ଥିତି କାହିଁକି? ହରିୟାଣା ଓ ପଞ୍ଜାବ ଭଳି ରାଜ୍ୟରେ ବର୍ଷା ନହେଲେ ବି କାହିଁକି ମରୁଡ଼ି ହେଉନାହିଁ? ଜୁଲାଇ ମାସ ଆଜି ସମାପ୍ତ ହେବାକୁ ବସିଲାଣି, ଯେତେ ବର୍ଷା ହେବା କଥା ସେତେ ବର୍ଷା ହେଉନାହିଁ, ବିଶେଷ କରି ପଶ୍ଚିମ ଓଡ଼ିଶାରେ। ଏବଂ ଗୋଟେ ଆସନ୍ନ ମରୁଡ଼ିର ସଙ୍କଟ ପଶ୍ଚିମ ଓଡ଼ିଶା ରାଜ୍ୟକୁ ଦେଖାଦେଲାଣି। ଚାଷୀମାନେ ହତାଶ ହୋଇକି ବସି ସାରିଲେଣି ଯେ ବର୍ଷା ହେବ ନା ନାହିଁ, ଯଦି ବର୍ଷା ନହେଲେ ସମ୍ପୂର୍ଣ୍ଣ ମରୁଡ଼ି ହେବ। ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ନବୀନ ବାବୁଙ୍କର ସରକାର ପଞ୍ଚମ ପାଳି ପାଇଁ ଲମ୍ବା ସମୟ ଧରିକି 20 ବର୍ଷ ଏ ରାଜ୍ୟକୁ ଶାସନ କଲେ। ଏ ରାଜ୍ୟରେ ଜଳସେଚନର ଯଦିଓ ସବୁ ପ୍ରକାର ସମ୍ଭାବନା ଏ ରାଜ୍ୟରେ ଅଛି, ନଦୀ ନାଲା ଭରପୁର ଅଛି, ଜମି ପାଖରେ ପାଣି ଯାଉଛି, ତା'ର ସତ୍ତ୍ୱେ ସରକାର 20 ବର୍ଷ ଭିତରେ ଚାଷୀର କ୍ଷେତକୁ ପାଣିର ବ୍ୟବସ୍ଥା କରିପାରିଲେ ନାହିଁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନାରେ ପର୍ଯ୍ୟାପ୍ତ ପଇସା ଦେଲେ, ସେ ପଇସାର ସଦି ବିନିଯୋଗ ସରକାର କରିପାରିଲେନି। ବର୍ତ୍ତମାନ ସମଗ୍ର ରାଜ୍ୟର ବିଭିନ୍ନ ସ୍ଥାନରେ ମରୁଡ଼ିର ପ୍ରତିଧ୍ୱନି, କିନ୍ତୁ ଅନେକ ଅଞ୍ଚଳରେ ତଳିଗୁଡ଼ିକ ପୋଡ଼ିଯିବାକୁ ବସିଲାଣି, ଗୋରୁ ଚରିଲେଣି, ସାଂଘାତିକ ପରିସ୍ଥିତି। ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି, ଉଠା ଜଳସେଚନ ପଏଣ୍ଟ ଗୁଡ଼ିକ ଆଦୌ ଅକାମୀ ହୋଇ ଅଚଳ ହୋଇ ପଡ଼ିଛି, ପାଣି ପଞ୍ଚାୟତ ନାଁରେ କୋଟି କୋଟି ଟଙ୍କା ହଡ଼ପ ହେଲା। କଂଗ୍ରେସ ଦଳ ତରଫରୁ, କିଷାନ କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ସରକାର ଯୁଦ୍ଧକାଳୀନ ଭିତରେ ସମସ୍ତ କେନାଲକୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପାଣି ଯୋଗାନ୍ତୁ, ବ୍ୟାପକ ଭାବରେ ପାଣି ଯୋଗାନ୍ତୁ, ବୋରିଂ ପଏଣ୍ଟର ବ୍ୟବସ୍ଥା କରନ୍ତୁ, ତା ନହେଲେ ଚାଷୀଙ୍କ ଅବସ୍ଥା ଅତ୍ୟନ୍ତ ସାଂଘାତିକ ହେବ। 2015-16 ମସିହାରେ ରାଜ୍ୟରେ 27 ଜିଲ୍ଲା ମରୁଡ଼ିରେ ପ୍ରଭାବିତ ହୋଇଥିଲା, କିନ୍ତୁ ଏହାରି ଭିତରେ ଚେତିଲେନି ସରକାର।
ତଥ୍ୟ କହୁଛି ଦେଶରେ ସର୍ବାଧିକ ବୃଷ୍ଟିପାତରେ ଓଡ଼ିଶା ତୃତୀୟ, ତାହେଲେ କାହିଁକି ମରୁଡ଼ି ପରିସ୍ଥିତି? ଖୋଦ ସରକାର ଯେଉଁ କଥା କହୁଛନ୍ତି ତାହା କେତେ ସତ? 15 ବର୍ଷ ପରେ ବି କାହିଁକି ହୋଇନାହିଁ ସର୍ବନିମ୍ନ 35% ଜଳସେଚନ? 68 ବ୍ଲକକୁ କେବେ ମିଳିବ ସର୍ବନିମ୍ନ ଜଳସେଚନ ସୁବିଧା? ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ 14।